କଟକରେ କାୟା ମିଳାଉଛି କରୋନା, ସହର ଏକ ରକମ ଅଚଳ। ହାଇକୋର୍ଟର ଜଣେ କର୍ମଚାରୀ ସଂକ୍ରମିତ ହେବା ପରେ ହାଇକୋର୍ଟକୁ ଆଠ ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସର୍ବସାଧାରଣଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପରେ ମଧ୍ୟ କଟକଣା ଜାରି କରାଯାଇଛି। ସେପଟେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ କରୋନା ବ୍ୟାପିବା ନେଇ କର୍ତ୍ତୃପକ୍ଷଙ୍କ ଅପାରଗତାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ସାରା କଟକକୁ ଅକ୍ତିଆରକୁ ନେଲାଣି କରୋନା। ସିଡିଏ ଚାଉଳିଆଗଞ୍ଜ ମାଳିସାହି ପରେ ଏବେ କବ୍ଜାରେ ମାଣିକ ଘୋଷ ବଜାର ଅଞ୍ଚଳ। ଏହି ଅଞ୍ଚଳରେ ଥିବା ଗୋଟିଏ ଘରୁ ଏଗାର ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଳିସାହିରେ ରହୁଥିବା ହାଇକୋର୍ଟର ଜଣେ କର୍ମଚାରୀ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସହକର୍ମୀଙ୍କୁ ଚିହ୍ନଟ କରାଯିବା ସହ କୋର୍ଟ ସାନିଟାଇଜ୍ କରାଯାଇଛି। ଏହାସହ ଆସନ୍ତା ଆଠ ତାରିଖ ପର୍ଯ୍ୟନ୍ତ କୋର୍ଟକୁ ବନ୍ଦ କରାଯାଇଛି। ସଟଡାଉନ୍ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପେସେଣ୍ଟ ମାନେ ବାହାରୁଛନ୍ତି ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରିବୁ। ଲୋକମାନେ ବିଭିନ୍ନ ଜାଗାକୁ ଯାଇକି ଅନ୍ୟ ସେଠି ସଂକ୍ରମଣକୁ ରୋକିବା ପାଇଁ ଏ ସଟଡାଉନ୍ଟି କରାଯାଇଛି। ଆଚାର୍ଯ୍ୟ ହରିହର ଚିକିତ୍ସା କେନ୍ଦ୍ରରୁ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ରରେ କରୋନା ନିୟନ୍ତ୍ରଣ ବାହାରକୁ ଯିବା ପଛରେ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ଦାୟୀ କରିଛନ୍ତି କର୍କଟ କେନ୍ଦ୍ରର କର୍ମଚାରୀ। ଶନିବାର କରୋନା ସଂକ୍ରମିତଙ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତରିତ କରିବା ବେଳେ ସେ ସମସ୍ତଙ୍କୁ ଛୁଇଁ ସଂକ୍ରମିତ କରିବାର ଧମକ ଦେବାରୁ କୋଭିଡ୍ ଯୋଦ୍ଧାମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଆମେ ପ୍ରଥମରୁ କହିବା କଥା, ଯେତେବେଳେ ଆମ ହସ୍ପିଟାଲରେ ପ୍ରଥମେ ବାହାରିଥିଲା ପଜିଟିଭ, ସେତେବେଳେ ଯଦି ପ୍ରପର ସାନିଟାଇଜ୍ କରାହେଇଥାନ୍ତା କି କର୍ମଚାରୀମାନଙ୍କୁ ଫିଫ୍ଟି କିଟ୍ ଦିଆହେଇଥାନ୍ତା, ତ ସେତେବେଳେ ଯଦି ସେଇ ୱାର୍ଡରେ ଯେତେବେଳେ ପର୍ଟିକୁଲାର ୱାର୍ଡରେ ଯେତେବେଳେ ବାହାରିଲା ପଜିଟିଭ ପେସେଣ୍ଟ, ସେତେବେଳେ ଯଦି ସେତେବେଳେ ସିଲ୍ କରିକି ସାନିଟାଇଜ୍ କରିକି ପ୍ରପର ସ୍କ୍ରିନିଂ ସାମୁହିକ ସ୍କ୍ରିନିଂ ଟେଷ୍ଟ କରାଯାଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଏତେ ବ୍ୟାପି ନଥାନ୍ତା। ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ, ସମସ୍ତେ ବର୍ତ୍ତମାନ ସିଫ୍ଟ ହେଇଯାଇଛନ୍ତି। ଯେଉଁମାନେ କ୍ୟାନ୍ସର ହସ୍ପିଟାଲରେ ରହିଥିଲେ, ଯେଉଁ ପେସେଣ୍ଟ ମାନେ ବାହାରୁଛନ୍ତି ତାଙ୍କୁ ଆଇସୋଲେଟ୍ କରାହେଉଛି, ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ ବୋଲି ଆମ ପାଖରେ ଆସିଲା ଠୋସ୍ ପ୍ରମାଣ ଆସିଲା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରେ ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।